वेलकम बैक टू माय चैनल। आज हूँ सरस्वती पूजा। माँ को पूजा मु घरे करने देखु पूजा कर साराणी। चलो घर को जावा आज रोषे करवा कौन कौन रेसिपी करी आपण मानक जनइबी। ठाकुर पूजा सरीगला। लिकु पुआटा कड़े जाए हाँ देखा पुओ कड़े गला ताको खाइबा देवी तापर रोषे करी। कौन कर सरस्वती पूजा रे निश्चित नुआ ड्रेस पे सब पिंधे कौन आज अरुआ हम सब। चलो देखा कौन करवा। हाँ तलक जा पूजा सरीगला ठाकुर बसती। पाठ दिया बुद्धि दिया विद्या दिया आओ बोलो बुद्धि कर ठाकुर को मांगिल। हाँ समस्त को नमस्कार कर दियो। नुआ ड्रेस पिंच नम कर दियो। मुंड कुंडे ना कि मुंड कुंडे ना। तो फ्रेंड्स देखो नुआ ड्रेस पिंची आज नम कर दियो। समस्त को नमस्कार। समस्ती को नमस्कार। जय माँ चर्चिका। जय माँ चर्चिका। केमती अच्छी समस्ते? भल अच्छे। तमे पचार समस्त को पचार केमती अच्छा समस्ते? मत भल अच्छे। भल अच्छा कहीदेले। हाँ तो समस्ते भल अच्छा कहची। ए देख दुष्ट पलैला। हाँ से गला जस्ट खाइबा को देवी तापर रोषे करी आपण मान सहित कथा हेबी। चलते जीवा।
ପୂଜା କରିକି ପଳେଇ ଆସିଲି। ଏବେ ଦେଖନ୍ତୁ ପୁଅ ଶୋଇକି ଗେମ୍ ଖେଳୁଛି। ହାଇ କରିଦିଅ। ଆଉ ଏପଟେ ଆମ ସାର୍ ରେଡ଼ି ହେଇଗଲେଣି। ଏବେ ରୋଷେଇ କରିବା। କ'ଣ ରୋଷେଇ ହବ? ଆଜି କ'ଣ ସ୍ପେଶାଲ ଆଇଟମ କ'ଣ ଆଜି? ଅରୁଆ ଡାଲମା। ଅରୁଆ ଡାଲମା ଆଉ କ'ଣ ବନେଇବା କ'ଣ ଦେଖିବା ଆଉ। ଆଉ କ୍ଷୀରି ଫିରି କ'ଣ ଟିକେ ହେଉଛି ନା? କ୍ଷୀରି କରିବା। କ୍ଷୀର ସିଝେଇ ଦେଇଥିଲ ବୋଉ? ହଉ କ'ଣ ରୋଷେଇ କରିବା କହିବି ଆଉ ଆପଣମାନଙ୍କୁ। ପିଲାମାନେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ପୂଜା, ଟ୍ୟୁସନରେ ସବୁ ପୂଜା ହେଉଛି। ତ ଖାଲି ଲିକୁ ଅଛି। ସାର୍ଙ୍କର ଆଜି ଅଫିସ୍ ଛୁଟି। ଘରେ ସମସ୍ତେ ବୋଉ ଅଛନ୍ତି ଆଉ ସାର୍ ଅଛନ୍ତି। ଯାଆଙ୍କର ସ୍କୁଲ ଅଛି, ସେ ପଳେଇଛନ୍ତି। ସ୍କୁଲରେ ତାଙ୍କର ପୂଜା ଅଛି ତ ସେ ପଳେଇଛନ୍ତି। ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଯାଉଛି କ'ଣ ଟିକେ ଖାଇବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ ଫାଷ୍ଟ କ'ଣ ଖାଇ ନେବା। ଆସିକି 11ଟା ବାଜିବ, ପର୍ଯ୍ୟନ୍ତ କିଛି ଖାଇବା ହେଇନି। ଆପଣଙ୍କ ସାଙ୍ଗେ କଥା ହେଉଛି ଖାଇକି। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଆଜି ତ ସନ୍ଧ୍ୟା ହେଇଗଲାଣି। ଆମେ ଦିନରେ ଯାହା ବି ସବୁ ରେସିପି ମୁଁ ବନେଇଥିଲି ଆପଣମାନଙ୍କୁ ସେୟାର କରିପାରିଲିନି। ଆଜି ଏକୁଟିଆ ସବୁ ସରିଲା ବେଳକୁ ରୋଷେଇ 1:30 ହେଇଗଲା। ଆଉ ସବୁ ରେସିପି କଲାବେଳକୁ ଟାଇମ୍ ପଳେଇଲା। ମୁଁ କିଛି ବି ସେୟାର କରିପାରିନି, ଭିଡ଼ିଓ କରିପାରିଲିନି। ଏବେ ତ ସନ୍ଧ୍ୟା ହେଇଗଲାଣି। ମୁଁ ଖାଲି ରେସିପିର ଫଟୋ ରଖିଛି, ଫଟୋ ଦେଇଦେବି ଆପଣମାନଙ୍କୁ। ଆଉ ଆଜି କ'ଣ ସରସ୍ୱତୀ ପୂଜା ତ ଦିନ ପୁରା ରୋଷେଇରେ ପଳେଇଲା। ମୁଁ ବସିଛି, କେଉଁ ନାମ କରିଦେଲୁ। ଆଜି କ'ଣ ମାଗିଲୁ ମାଆଙ୍କୁ? ମା ସରସ୍ୱତୀଙ୍କୁ କ'ଣ ମାଗିଲୁ? ସବୁ ମାଗିଲୁ? ସବୁ ବୁଦ୍ଧି ଦେଇଛନ୍ତି ନା ନାଇଁ? ଆଉ ସେ ବୁଦ୍ଧି ଗୁଡ଼ା ସବୁ କୁଆଡ଼େ ଯାଉଛି? ବୁଲିବାକୁ ଯାଉଛି। ଆଚ୍ଛା, ସରସ୍ୱତୀଙ୍କ ବନ୍ଦନା ଗୋଟେ ଗାଇଦେଲ ବାବା। ହଉ ପ୍ଲିଜ୍ ଗୋଟେ ମା ସରସ୍ୱତୀ ହାତ ଯୋଡ଼ି। ମା ଶୁଣି ନାହାନ୍ତି। ମା ସରସ୍ୱତୀ ନିର୍ମଳ ବନେ ରତ୍ନ ବିଭୂଷିତ କୁଣ୍ଡର କର୍ଣ୍ଣେ ଗଳାରେ ଗଜମୋତି ମୁକୁଟର ହାର। ଭୁଲି ଯାଇଛ? ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ରାତିର ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଆଉ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଜୟ ମା ଚର୍ଚ୍ଚିକା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ବାଏ।